हेलो फ्रेंड्स, आज आम आलोचना करवा साहित्य दीप्तिर आध्यात्मिक भित्ति विषय पाठटी को आलोचना करवा। लेखक रत्नाकर पति आध्यात्मिक भित्ति शब्दटी प्रधानतः दियोटी अर्थ व्यवहृत होइथवार देखा जाए। देवांत दर्शनर सुख दुख विभाग संपर्क ओ संख्य दर्शनर दुखत्र संपर्क यार गोटे अर्थ देखा मिले। उभय दर्शन दुख को आधि वैदिक आधि भौतिक और आध्यात्मिक यही तीन श्रेणी विभक्त कर देवता बा दैवी शक्ति हेतु जो दुख घटे ता आधि वैदिक दुख बर्जी बहिर्जगतर पृथ्वी आदि महाभूत गठित वस्तु मानकर संपर्शरु जेउ दुख मिले ताहा आधि भौतिक दुख जेउ दुख केवल भक्तार देह ओ मनरु जात हुए ताहा आध्यात्मिक दुख। ए संपर्क रे आध्यात्मिक शब्दटीर अर्थ हेउची जीवात्मा संक्रांत अर्थात जहाँ जीवात्मार शांति शारीरिक और मानसिक क्रिया प्रक्रिया जात। यार आउ गोटे अर्थ है जहाँ यार आउ गोटे अर्थ है जहाँ परमात्माश्रयी जहाँ आम परमात्मा बा ऐसी शक्ति सहित संपुक्त। यही अर्थ रे आध्यात्मिक शब्दटी भौतिक बा जड़ात्मक शब्दर विपरीत। परमात्मा बा परमेश्वर को आश्रय कर जगत रे जो व्यापार मान घटे से सब यही अर्थ रे आध्यात्मिक। उदाहरण स्वरूप आमे जदि कहू यह विश्वर मूल रे एक द्वितीयतः चित शक्ति बा आध्यात्मिक विद्यमान रही तत्रस्थ जावतीय विभाग रे विभिन्न भाव रे प्रकाशमान होउछि ताहाले आमर मत यही अर्थ रे आध्यात्मिक शक्ति कहवाक हेब। मात्र जदि आम कह एक विश्वजगत निर्जीव भौतिक तथा चैतन्यहीन जड़ परमाणु मानकर उद्देश्यहीन अनियंत्रित गति और आकस्मिक मिलन रु कालक्रमे उद्भूत होइछि एवं जीव मात्र के सेमानकर उक्त गति और मिलनर फल ताहाले आमर मतटी जड़वाद बा भौतिकवाद हेबो। शब्दटीर मूल अर्थ प्रति दृष्टि देले यार अर्थ परिपुष्ट हेबो जहाँ आत्मा को अधिकार करी रहिछि। सृष्टि देले यार अर्थ परिपुष्ट हेबो जहाँ आम आत्मा को अधिकार करिछि अर्थात जहाँ आत्माश्रयी ताहा आध्यात्मिक। एठारे आत्मा बोले जीवात्मा नुहे परमात्मा बा परमात्मार परमेश्वर। आध्यात्मिक शब्दटी को जे जो प्रकार अर्थ करूना कहीं गीतार दशम अध्याय श्रीकृष्ण आपणा को विद्यमान मध्य आध्यात्मिक बोली जो परिचय दे आध्यात्मिक शब्द अर्थ परमात्माश्रयी बोली स्पष्ट प्रमाणित होउछि। मु आध्यात्मिक भित्तिक शब्दटी को यही शेषक्त अर्थ रे व्यवहृत करी यही दृष्टि आध्यात्मिक भित्तिर अर्थ कहवाक जाऊछि। आध्यात्मिक भित्ति कहिले बुझिबाक हेबो परमात्मार आत्माशक्ति बा ऐसी शक्तिर अस्तित्व रे विश्वास। यही विश्वास बदल रे उपनिषद कहे जगत रे चराचर जहाँ किसी विद्यमान अच्छी से समस्त ही परमात्मार परमेश्वर कर्तृत्व परिव्याप्त रही अच्छे। स्वतंत्र आध्यात्मिक भित्ति कहले बुझाक हे जे विश्व ब्रह्मांड और तत्रस्थ जावतीय वस्तु और प्रक्रिया रे मूल रे यही सर्वव्यापी ऐसी शक्तिर कार्यकारिता रही। यही विश्वास पुराण प्रसिद्ध भारत भूमि विशेषतः आर्य मानकर अधिष्ठान स्थली हेबा दिन ठारु मानवर जीवन तथा विश्वर समस्या मानकर समाधान रे प्रयत्न करी आसी अछि।
ଆର୍ଯ୍ୟ ଋଷି ବୃନ୍ଦ ଯେତେବେଳେ ପୁଣ୍ୟତ୍ରୟ ସରସ୍ୱତୀ କୂଳରେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସଂଦର୍ଶନ କଲେ, ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତି ସମୂହ ବାହାରି ପଡ଼ିଥିଲା ସେଗୁଡ଼ିକ ଦେବ ରୂପରେ ଭାରତର ପ୍ରାଣକୁ ନାନା ଭାବରେ ପ୍ରବାହିତ କରି ଆସିଅଛି। ଦେବର ଶ୍ରେଣୀ ବିଭାଗ କରି ବ୍ୟାସ ମହର୍ଷି ସେଥିରେ ନିହିତ ଥିବା ସୃଷ୍ଟି ପ୍ରକ୍ରିୟାରେ ମୂଳତ୍ୱ ଓ ମହାତ୍ମ୍ୟ ଏବଂ ଜୀବନ ବିଷୟ କଥକ ତଥ୍ୟମାନ ପୁରାଣ କାଳରେ ପ୍ରକାଶ କରି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଭାବରେ ଭାବମୟ କରିବାକୁ ଯାଇଛନ୍ତି। ଏହି ଦେବଦେବାଙ୍ଗ ଓ ଉକ୍ତ ଉଦ୍ଦେଶ୍ୟରେ ରଚିତ ସୃଷ୍ଟି ପ୍ରଭୃତି ଅନ୍ୟାନ୍ୟ ଶାସ୍ତ୍ରମାନ ପାଠ କଲେ ଏହାର ସତ୍ୟତା ଉପଲବ୍ଧ ହେବ। ଏହି ଭିତ୍ତିରେ ଗଢ଼ାଯାଇଥିବା ନୀତି ବା ନିୟମମାନେ ଭାରତୀୟ ଜୀବନର ସକଳ ଦିଗରେ ବିକାଶକୁ ଶାସନ କରିବା ପାଇଁ ଉଦ୍ଦିଷ୍ଟ। ସମାଜରେ ଏପରି କୌଣସି ବିଭାଗ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତ୍ତିରୁ ବିଚ୍ଛିନ୍ନ। ପ୍ରାଚୀନ ଭାରତର ଜ୍ଞାନ କ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ, ଦେଖିବେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସପ୍ତା ସମାପ୍ତି ଗ୍ରନ୍ଥ ସମାପ୍ତି ନିମି ସାଧାରଣତଃ ଗ୍ରନ୍ଥକାରକମାନେ ଆରମ୍ଭରୁ ଦେଶ ଦେବଶକ୍ତିର କୃପା ଭିକ୍ଷା କରିଅଛନ୍ତି। ବେଦର ଉପନିଷଦ ମାନଙ୍କରେ ସର୍ବପ୍ରଥମେ ବର୍ଣ୍ଣୋପାସନା କରିସାରି ଋଷିମାନେ ଶୀର୍ଷ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃ ହୋଇଅଛନ୍ତି। ବ୍ରହ୍ମାଙ୍କୁ ଧ୍ୟାନ କରି ମନଶାନ୍ତି ଓ ଚିଶୁଦ୍ଧି ଆଣିବା ପାଇଁ ଆଲୋଚନାର ଆରମ୍ଭରେ ଇଦୃଶ ଶକ୍ତି ବା ପ୍ରାର୍ଥନାର ଆବଶ୍ୟକତା ଅଛି। ଅଧ୍ୟୟନ କ୍ଷେତ୍ରରେ ଆଧିକାରିତ୍ୱ ଶିକ୍ଷାର ଆଧିକାରିତ ଶିଷ୍ୟର ପ୍ରଥମ ସାଧନ, ତେଣୁ ଗୁରୁକୁଳରେ ଆରଣ୍ୟଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁକୁଳଙ୍କ ନାନା ପରୀକ୍ଷାରେ ଅଧୀନ ହୋଇଥାନ୍ତି। ଗୁରୁଙ୍କର ସନ୍ତୋଷ ଲାଭଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ବାକ୍ ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସିଅଛି। ଏହି ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ ଏବଂ ବ୍ରହ୍ମା ସନ୍ତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ଦେବାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଅଛି। ଏକ ଅଦ୍ୱିତୀୟ ଖଣ୍ଡନ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ରୂପର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ ସ୍ୱତନ୍ତ୍ର ଏ ବିଶ୍ୱ ଭୌତିକ ଅଣୁ ପରମାଣୁ ଅନିନ୍ଦ୍ରିୟତ ମାଠା ଖଡ଼ଖା ନାଇଁ କରିଛି ପରମାଣୁର ଅନିୟନ୍ତ୍ରିତ ଚାଳନା ଓ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। ସର୍ବଭୂତର ଅନ୍ତର୍ଯ୍ୟାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରୁଅଛି। ଏହି ଗରମ ଆତ୍ମଶକ୍ତିର ଏହି ପରମ ଆତ୍ମଶକ୍ତିର ସ୍ୱରୂପ ଓ ଯାହା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷର ପ୍ରକୃଷ୍ଟ ପନ୍ଥା। ସ୍ୱତଃ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭ ଉପାଦେୟ। ଏହା ଛଡ଼ା ଜ୍ୟୋତିର୍ଜ୍ଞାନ ଆୟୁର୍ବେଦ ପ୍ରଭୃତି ଶାସ୍ତ୍ର ମାନ ଏହି ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ରଚିତ। ବିଦ୍ୟଦ୍ରଷ୍ଟ ମନୀଷୀମାନଙ୍କର ଆତ୍ମଶକ୍ତି ଏତେ ବଳିଷ୍ଠ ଓ ଶୁଦ୍ଧପୂତ ଥିଲା ଯେ ସେମାନେ ସ୍ୱଜ୍ଞା ଅନ୍ତରକ୍ଷ ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତରେ ପ୍ରବେଶ କରିପାରୁଥିଲେ। କିନ୍ତୁ ସେମାନଙ୍କର ଏହି ଆତ୍ମଶକ୍ତି ଓ ଆତ୍ମ ପ୍ରତ୍ୟକ୍ଷ ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ତଲବ ଆଧ୍ୟାତ୍ମିକ ଜୀବନରେ କୃତି ବୋଲି ଅଚ୍ୟୁତି ହେବ ନାହିଁ। ଭାରତୀୟ ଦେବ ମନ୍ଦିରମାନଙ୍କର
କଳା ନପୀଣ କେବଳ ଦେଶ ଦେବଶକ୍ତିର ମୋହ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେ ହୁଏ। ଯେଉଁଠି ଦେଖ କାରୁକାର୍ଯ୍ୟ ବିମଣ୍ଡିତ ସୁରମ୍ୟ ମନ୍ଦିର ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଭାରତୀୟ ପ୍ରାଣକୁ ସଂକାର ସଞ୍ଜାଳରୁ ଆଧ୍ୟାତ୍ମିକ ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ଭାରତ ସର୍ବଦା ସତ୍ୟ ଶିବ ସୁନ୍ଦର ଉପାସକ ଏହି ତ୍ରିବଧ ଆଦର୍ଶକୁ ବିଶ୍ୱକାରଣର ବିଭିନ୍ନ ବିଭାବ ରୂପେ ଧରି ପ୍ରାଚୀନ ଭାରତ ତାହାର ସମାଜ ରାଜନୀତି ଓ ନୈତିକ ଜୀବନ ଗଢ଼ି ଆସିଅଛି। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୂରି ରହିଅଛି। ଶାସ୍ତ୍ରମାନଙ୍କର ଉକ୍ତିଗୁଡ଼ିକ ଏହାର ଗଣ୍ଡି ମନୁ ପରାଶର ଆଦି ମହର୍ଷିମାନଙ୍କ ଶ୍ରୁତି ଶାସ୍ତ୍ରମାନଙ୍କରେ ସାମାଜିକ ପାରିବାରିକ ଓ ବ୍ୟକ୍ତିଗତ ଜୀବନରେ ପରିଚାଳନା ନିମି ଯେଉଁ ବିଧି ବିଧାନମାନ ରହିଅଛି ସେଗୁଡ଼ିକ ଆଧୁନିକ ଯୁଗର ସମାଜ ବିତ୍ମାନଙ୍କ ଦୃଷ୍ଟି ଯାହା ହେଉ ନା କାହିଁକି ଏହି ଆଧ୍ୟାତ୍ମିକ ଭିତ୍ତିରେ ହିଁ ପ୍ରତିଷ୍ଠିତ ଗର୍ଭାଧାନରୁ ଆରମ୍ଭ କରି ଭାରତୀୟ ଜୀବନ ଏହି ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ଆସିଅଛି।